নমস্কার প্রিয় দর্শক বন্ধু, আপনার স্বাগত করুছি আপনার প্রিয় প্রোগ্রাম স্মৃতি অনুভূতি। এই প্রোগ্রামে আজ আমার সহিত জনে ভেটেরান তথা বর্ষিয়ান কবি, তাঙ্কর কবিতা যদি আপনার থরে শুনিবে আপনার পাদ অটকি যাব, এত সুন্দর কবিতা। মু মধ্যে তাঙ্কর কবিতাকু দুইটি কবিতা, তাঙ্কর যেত কবিতা সে লিখিছেন তার ভিতর দুইটি কবিতা সিলেকশন করেছি, যেটা কি আগামী দিনে তাকে গীত করবি। এত সুন্দর কবিতা, এত সুন্দর মিষ্ট ভাষী তথা উদার হৃদয়ের জনে ব্যক্তিত্ব, দশপল্লা অঞ্চলর তাঙ্কু গার্ডিয়ান কহিলে বি অত্যুক্তি হব না, পিলাঠারু বুড়া পর্যন্ত সমস্তে তাঙ্কু ভাল পাঁতি, আদর করন্তি, ব্যবহার ভাল দেখান্তি, আউ গার্ডিয়ান বলি মানন্তি। প্রত্যেক ক্ষেত্রে প্রত্যেক কথারে তাঙ্কু ন পচারিলে কিছি করন্তি নি। আগডা করা থিবা সেই মহান ব্যক্তিত্ব আজি আম গহণরে উপস্থিত হইছন্তি। সে তাঙ্কর কবিতা মাধ্যমরে আপনমানঙ্কু জনেই দেবে সে ব্যক্তি জনক কিয়ে। আউ বেশি কিছি টাইম ননেই মু নিজে তাঙ্কু পচারুছি, সে আপনমানঙ্কু তাঙ্কর পরিচয় দেবে। আম কার্যক্রমকু আপনকু বহুত বহুত স্বাগত, নমস্তে। কোন কহিবে আপনার প্রথমে আপনার পরিচয় দিয়ে দিই। মোর পরিচয় সন্তোষ কুমার সাহু, দশপল্লা, এবং সংবাদ সাহিত্য ঘর দশপল্লার সভাপতি অছি। কলাক্ষেত্রের মোর বিশেষ রুচি রয়েছে, তো সঙ্গীত হোক নাটক হোক, কিন্তু পূর্ণাঙ্গ স্তরের কেউ জায়গায় মু পৌঁছি পারিনি। আউ লেখালেখি বিশেষ করে সাহিত্যরে মোর বহুত অহেতুক দুর্বলতা। ভালো লেখাটি কেউ লেখকর দেখিলে মু পুরা বিমোহিত হয়ে যায়, ভাবপ্রবণ হয়ে যায়। কিন্তু গোটে কথা মো দ্বারা হয়ে পারে নি, প্রেম কবিতা টিকে মু লেখালেখি করে পারে নি। সমাজ কু বার্তা দেওয়া পাই মো লেখনি সবুবেলে মু চালনা জারি রাখিছি, আর কোটি সেটা পৌঁছিব মু কইপারুনি। কিন্তু মোর বেশি সমাজ কু বার্তা মো লেখারে সমাজ কু দিগদর্শন ভরি রয়েছে। এবং বিনা প্রথমে মু লেখ কলম আরম্ভ করিয়া মাত্রে সেই কথাটি প্রথমে সমাজ কু কোণ মু দেলি, এই উদ্দেশ্য নিয়ে মু লেখালেখি করে, যা কি চালু রাখিছি। বেড়ে বেড়ে সময় আসলে মোর বৃত্তি প্রবৃত্তি সব ভিন্ন রকম বৃত্তি হলে মধ্যে প্রবৃত্তি মোর সাহিত্য প্রতি অনেক অহেতুক দুর্বলতা, শিক্ষাগত যোগ্যতা সেটি অধিকা নথিলে মধ্যে সাধারণ ভাবে থিলে মধ্যে মু একু প্রাধান্য দিয়ে আসিছি এবং রয়েছি অনেক কিছু। আচ্ছা, আমি তো কথাবার্তা হবা আগুকু আগুকু বড়িবা, আপনাকে পচারিবি আপনার রুচি অরুচি বিষয়ে। প্রথম গোটে কবিতা আমার শ্রোতা বন্ধু মানুষ বা দর্শক বন্ধু মানুষ শোনা। মনে পড়ে আজি পিলা দিন কথা, ঝাটি মাটি চাল ঘর, গোবরের লিপা পিণ্ডাটি আমার দিশে কেড়ে মনোহর, মশিণা বিছেই সেই পিণ্ডাটারে এমনিষ শোউথিলা, ঘর চটিয়ার কিচিরি মিচিরি সব দবি সবু থিলা, বাবু ভাইয়া ও মান্যগণ্য ব্যক্তি যিয়ে সবু আসুথিলে, এইটারে সিয়ে আতিথ্যতা পাই আনন্দরে যাউথিলে, চারি কাঠিয়ার দুয়ার বন্ধরে থিলা যে সাকর পটা, কাঠ কবাটরে খিড়ি কিটে থিলা থিলা সেত ভারি মোটা, সাকর পটারে কঞ্চি কাঠি থই নদী পোখরীকু যাউ, কেড়ে আনন্দরে কটুথিলা দিন গোটে বিছণারে শোউ, জেজে মা পাশে শোইবা পাইকি লাগুথিলা কেতে ভিড়, কন্থাটে ঘোড়েই শোইবাকু হুয়ে যেতে হেউ পছে জাড়, সেকা রুটি গোটে পাইবাকু আমে ঠিয়া হেউ চুলি মুন্ডে, অধিকাংশ বেল কটি যায় আম চালি বুলি গা দাণ্ডে, কংসা থাড়িয়ারে ভাত বড়া হুয়ে তা সাথে কোলথ ডালি, বেসর পানির লুণি শুখা ভজা কেবে হুয়ে নাই বুলি। বাহ সুন্দর। নদী পোখরীর গাধুয়া তোঠর মজা কি মিলিব, আউ একা কিসমর থানি কপড়াকু আমি সবু পিন্ধু থাউ, শনিবার হেলে বিদ্যালয় গৃহ পড়ুথিলা লিপিবাকু, কপড়া মুণারে মুড়ি নেই থাউ মধ্যাহ্নরে খাইবাকু, গুরুজন প্রতি আম মানঙ্কর যথেষ্ট সম্মান থিলা,
ସେମାନେ ଯାହା ବି ଚାହୁଁଥିଲେ ସବୁ ତାହା ସବୁ ଆଉ ଥିଲା। ସେହି ସମୟର ସମ୍ମାନ ସଦିଚ୍ଛା ଆଜି କିନ୍ତୁ ଆଜି ନାହିଁ। ସମୟ ସୁଅରେ ଯାଇ ଅଛି ଅଛି ଆଉ ବା ମିଳିବ କାହିଁ। ବହୁ ଅସୁବିଧା ଥିଲା ସେ ସମୟ, ସୁଖ ଶାନ୍ତି କିନ୍ତୁ ଥିଲା। ସବୁ ପ୍ରକାରର ସୁବିଧା ବେଳକୁ ଶାନ୍ତି ଆଜି ହଜିଗଲା। ସବୁ ପ୍ରକାରର ସୁବିଧା ବେଳକୁ ଶାନ୍ତି ଆଜି ହଜିଗଲା। ବା ସୁନ୍ଦର କବିତା, ସୁନ୍ଦର କବିତା, ଅତ୍ୟନ୍ତ ମାନେ ଅତ୍ୟନ୍ତ ମନମୁଗ୍ଧକର କବିତା ଏ। ଏ କବିତାକୁ ମୁଁ ଚେଷ୍ଟା କରିବି ଗୀତଟେ କରିବା ପାଇଁ, କାରଣ ଏ ପିଲାଦିନର କାହାଣୀ, ପିଲାଦିନର ଅନୁଭୂତି, ପିଲାଦିନର ସ୍ମୃତିକୁ ନେଇକି ଆପଣଙ୍କର ଏଇ ଯେଉଁ କବିତା। ଆପଣଙ୍କୁ ଗୋଟେ କଥା ପଚାରିବି ଆଜି, ଯେ ଆପଣ ଦୈନନ୍ଦିନ ଜୀବନରେ ଏତେ ବ୍ୟସ୍ତ ରହିଥିବା ସତ୍ତ୍ୱେ ଏ କବିତା ପ୍ରତି ଆପଣଙ୍କର ଏତେ ଭଲ ପାଇବା, ଏତେ ମମତା, ଏତେ ମାନେ ପ୍ରେମକୁ କେମିତି ଆସିଲା? ପ୍ରତ୍ୟେକ ମଣିଷର ଆଜ୍ଞା ବୃତ୍ତି ଆଉ ପ୍ରବୃତ୍ତି ଭିନ୍ନ ଥାଏ। ତେଣୁକରି ମୋର ପେଶା ଯଦି ଅଲଗା କିଛି ରହିଥାଏ, ବୃତ୍ତି ପେଶା ରହିଲେ ମଧ୍ୟ ପ୍ରବୃତ୍ତି ଗୋଟେ ଭିନ୍ନ ରକମର। ପ୍ରଥମେ ମୁଁ ଭଲ ଲେଖକଙ୍କର ପଢ଼ୁଥିଲି, ଆର୍ଟିକିଲ ପଢ଼େ ଖବରକାଗଜରେ ଧରିଲେ ମୁଁ ନ୍ୟୁଜ୍ ଅପେକ୍ଷା ଆର୍ଟିକିଲକୁ ବେଶୀ ଧ୍ୟାନ ଦିଏ। ତାପରେ ମୁଁ ଜଣେ ପ୍ରଥମେ ହେଲା ମୁଁ ଜଣେ ପାଠକ, ତାପରେ ହେଲେ ମୁଁ ମଞ୍ଚର ବୋଲେ ଭଲ ଦର୍ଶକ। ପାଠକ ଆଉ ଦର୍ଶକ ହିସାବରେ ରହିକି ତାପରେ ମୁଁ ଚେଷ୍ଟା କଲି ଯେ ଅନ୍ୟମାନେ ଯଦି କିଛି ଲେଖିପାରୁଛନ୍ତି ତାହେଲେ ମୁଁ କାହିଁକି ଲେଖିପାରିବିନି। ସୁନ୍ଦର, ଅନ୍ୟମାନେ ଯଦି କିଛି ଲେଖନି ଚାଳନା କରିକି ଲେଖିପାରୁଛନ୍ତି ମୁଁ ତ କିଛି ଯାଇଥାଏ ଟିକେ ତ ଭଗବାନ ସରସ୍ୱତୀ କଣ୍ଠରେ ବିଜେ କରିଛନ୍ତି, ମୁଁ ତାହେଲେ କଲମ ଚାଳନା କଲେ ତାହେଲେ ହେଇପାରିବ ନା ନାହିଁ ଆଉ ପ୍ରଥମ। ତେଣୁ ମୋର ପ୍ରଥମ କବିତା ମୋ ଜୀବନର ଶାଢ଼ୀ ଆଉ ବନାମ ଡ୍ରେସ୍। ଆଚ୍ଛା, ଶାଢ଼ୀ ଦ୍ୱାରା କ'ଣ କ'ଣ ଲାଭ ହୁଏ ଏବଂ ଡ୍ରେସ୍ ଦ୍ୱାରା କ'ଣ କ'ଣ କ୍ଷତି ହେଉଛି ତାକୁ ନେଇକି ମୋର ଜୀବନର ପ୍ରଥମ କବିତା ଶାଢ଼ୀ ବନାମ ଡ୍ରେସ୍। ଆପଣ ଶାଢ଼ୀ ଭର୍ସେସ୍ ଡ୍ରେସ୍ ଯାହା କହିବା, ଶାଢ଼ୀ ବନାମ ଡ୍ରେସ୍, ଶାଢ଼ୀ ଭର୍ସେସ୍ ଡ୍ରେସ୍ କଲେ ଲୁଙ୍ଗି ଭର୍ସେସ୍ ବରମୁଣ୍ଡା କଲେ ନାହିଁ, ସେଇଟା ଗୋଟେ ମାନେ ଭଲ ହେଇଥାନ୍ତା। ପୁରା ଲେଖୁଛି ଲେଖାଟା ପୁରା ମୋ ପାଇଁ ନୁହଁ। ଆଚ୍ଛା ଆଚ୍ଛା, ମୁଁ ପ୍ରସ୍ତୁତି କଲେ ମଧ୍ୟ ଏଇଟା ସମାଜ ପାଇଁ, ତାର ଲୋକାର୍ପଣ ହେଲା ସମାଜ ପାଇଁ, ସମାଜକୁ କିଛି ଦିଗ୍ଦର୍ଶନ ଦେବା କଥା। ହଉ, ଆପଣଙ୍କର ଯୋଉ ଶାଢ଼ୀ ଆଉ ଡ୍ରେସ୍ ଭିତରେ ଯୋଉ ଫରକ ଦେଖେଇକିରି ଆପଣ ଯୋଉ କବିତାଟି ଲେଖିଲେ, ସମାଜକୁ କ'ଣ ଦିଗ୍ଦର୍ଶନ ଦେଲା? ସମାଜକୁ ଭଲ ପଜିଟିଭ ଦିଗ୍ଦର୍ଶନ ଦେଲା। କ'ଣ ଏମିତି ଲେଖିଥିଲେ ମାନେ ସେ କନସେପ୍ଟଟାରେ କ'ଣ? କନସେପ୍ଟଟା ଥିଲା ଏହା ଯେ ଶାଢ଼ୀଟାକୁ ଆମେ ଘର ଭିତରେ ଗୋଟେ ରକମର ପିନ୍ଧିପାରିବା, ବାହାରକୁ ଗଲେ ଗୋଟେ ଶାଳୀନତା ଭିତରେ ଶାଢ଼ୀଟାକୁ ଆମେ ରଖିପାରିବା, ଯେଉଁଟାକି ଡ୍ରେସ୍ଟା ସେଇ ଜିନିଷଟାକୁ ତୁଲ କରିପାରୁନି। ଆପଣ ହାଲକାରେ ଶାଢ଼ୀରେ ପିନ୍ଧିପାରିବେ, ହାଲକାରେ ମାନେ ଘର ଭିତରେ ନିଜକୁ ଅଲଗା ରକମର ଗେଟପ୍ରେ ଶାଢ଼ୀଟାକୁ ବ୍ୟବହାର କରିପାରିବେ, ବାହାରକୁ ଗଲେ ଅଲଗା ରକମର ଶାଢ଼ୀଟାକୁ ଗେଟପ୍ ବ୍ୟବହାର କରିବେ, ଯେଉଁଟାକି ଡ୍ରେସ୍ଟାକୁ ଘର ଭିତରେ ଯାହା, ରୋଷେଇ ଘରେ ଯାହା, ବାହାରେ ବି ସେ କଥାଟା, ଯେଉଁଟାକି ନିଜ ପାଇଁ କମ୍ଫର୍ଟେବୁଲ ନୁହଁ। ଶାଢ଼ୀ ଡ୍ରେସ୍ ଭିତରେ, ଶାଢ଼ୀରେ ଯଦି କମ୍ଫର୍ଟେବୁଲ, ଡ୍ରେସ୍ଟା ଯଦି କମ୍ଫର୍ଟେବୁଲ ନୁହଁ। ଅନେକାଂଶ ଯୁକ୍ତି କରନ୍ତି ଯେ ଆମକୁ ଡ୍ରେସ୍ରେ କମ୍ଫର୍ଟ ଅଧିକା ଲାଗୁଛି ଶାଢ଼ୀ ଅପେକ୍ଷା, ଶାଢ଼ୀଟାକୁ ପିନ୍ଧି ହଉନି କେତେବେଳେ ଘୋଷରି ଯାଉଛି, ଯାହାଫଳରେ କ'ଣ ହଉଛି, ଶାଢ଼ୀଟା ହେଲା, ଶାଢ଼ୀଟାକୁ ଆପଣ ବିଭିନ୍ନ ଧରଣର ପିନ୍ଧିପାରିବେ, ଆଉ ଗୋଟେ ସନ୍ତାନ ପାଇଁ ଶାଢ଼ୀର ତୁଲଟା ଡ୍ରେସ୍ ଦେଇପାରିବନି। ଶାଢ଼ୀର ମୂଲ୍ୟଟା ଗୋଟେ ଛୋଟ ଛୁଆଟେ ଲାଳନ ପାଳନ ପାଇଁ ତାର ଯୋଉ ପଣତ କାନି କିଛି ଯଦି ସୁବିଧା ନାହିଁ ଆମେ ପଣିତ କାଣ୍ଡଟାକୁ ଘୋଡ଼େଇକି ତା ଛୁଆକୁ ଆବୃତ କରି ରଖିପାରିବା। ଡ୍ରେସ୍ର ଆପ୍ରୁନ୍ ଅଛି, ଆପ୍ରୁନ୍ ହବନି ଆଜ୍ଞା, ଶାଢ଼ୀ ହବ ନାହିଁ। ମାଆର ପଣତ କାଣ୍ଡ ହେଠୁ କେଉଁଠୁ ମିଳିବ? ମାଆର ସ୍ନେହ ଶ୍ରଦ୍ଧା ଭଲ ପାଇବା ଆଉ ମାନସିକତା, ଗୋଟେ ଛୁଆଟାଏ କ୍ଷୀର ମାଆକୁ ଦଉଛି, ପ୍ରଥମେ ମାଆର ମାନସିକତା ରହିବା ଦରକାର ଯେ ମୋ ସନ୍ତାନକୁ କ୍ଷୀର ଦିଏ ନା, ଆଉ କ୍ଷୀର କେମିତି ଛୁଆଟା ମାଆକୁ ଦଉଛି? ସରି, ହଁ ହଁ, ମୁଁ ଟିକେ ହଡ଼ବଡ଼ ହେଇଗଲି ତ। ତେଣୁକରି ମା ଯେତେବେଳେ ସନ୍ତାନକୁ କ୍ଷୀର ଦାନ କରୁଛି, ମାର ମାନସିକତା ରହିବା ଦରକାର, ମୋ ସନ୍ତାନକୁ କ୍ଷୀର ଦାନ ମୁଁ କରୁଛି, ଏବଂ ସେଇ ଭାବଟା ଯଦି ମାର ନ ରହିବ ସନ୍ତାନ ପ୍ରତି, ଯୋଉଟାକି ମାର ପ୍ରକୃତ ସାର୍ଥକ ହେଲାନି। ଆଚ୍ଛା, ସାର୍ଥକ ନହେଲା ନାହିଁ ତରଙ୍ଗ ହଉ, ବର୍ତ୍ତମାନ ସମୟରେ ଏଇ ଯୋଉ ପରିସ୍ଥିତି, ଆଉ ଯୋଉ ଛୁଆ ଜନ୍ମ ହଉଛି ତାକୁ ଆଉ ମା ତ କ୍ଷୀର ଦଉନାହିଁ, ଡବା କ୍ଷୀର ଦଉଛି, କାରଣ ସୌନ୍ଦର୍ଯ୍ୟ ନଷ୍ଟ ହେଇଯିବ। ତେଣୁ ଶାଢ଼ୀ ବଦଳରେ ବର୍ତ୍ତମାନ ଡ୍ରେସ୍ ପିନ୍ଧିଲେଣି,
ତେଣୁ ଆପଣ ସେଇ ମରହଟା ଯୁଗକୁ ଯେତେବେଳେ କୁଣ୍ଢେଇକି ବସିଛନ୍ତି ବା ମୁଣ୍ଡେଇକି ବସିଛନ୍ତି, ତାହେଲେ ଇଏ ସମାଜ ଆଧୁନିକ ସମାଜ ଆଜ୍ଞା ଆପଣଙ୍କ ପାଖରୁ କ'ଣ ବା ଶିଖିବ ବା କେତେ ଶିଖିବ ବୋଲିକି ଆପଣ ଭାବୁଛନ୍ତି? ଆଧୁନିକତା ରହୁ, ଆମେ ଆଧୁନିକତା ନ ରହିଲେ ଆମେ ଚଳିପାରିବାନି, କିନ୍ତୁ ମୌଳିକତାଟା ବଜାୟ ରହୁ। ଆଧୁନିକତା ଆଉ ମୌଳିକ ଭିତରେ, ମୌଳିକତା ଭିତରେ ଡିଫରେନ୍ସଟା ରଖିବା ଦରକାର। ସେଇଟା ମୋ କହିବା ଉଦ୍ଦେଶ୍ୟ ଯେ ମୌଳିକତା ନଷ୍ଟ ନ ହଉ। ଆଉ କ'ଣ କ'ଣ କବିତା ଆପଣ ରଚନା କରିଛନ୍ତି? ବହୁତ ଗୁଡ଼ାଏ କବିତା ଲେଖିଛି ଯେଉଁଟାକି ବହିଟେ ବାହାର କରିବାକୁ ବହୁତ ଚେଷ୍ଟା କରିବି, ମୁଁ ଖାଲି କର୍ମଜଞ୍ଜାଳରେ ରହିକି କରିବି, ଚେଷ୍ଟା ଜାରି ରଖିପାରିନି। ବହିଟେ ବାହାର କଲେ ତାକୁ ପରିପ୍ରକାଶ କରିବା। ଆଚ୍ଛା, କେବେ ସ୍ତ୍ରୀ ପାଇଁ କବିତା ଲେଖିଛନ୍ତି? ଲେଖିଛି ଲେଖିଛି, ସେ କବିତାଟା ବାହାର କରିବି ବୋଲି ପଢ଼ିବି। କ'ଣ ଶୁଣନ୍ତୁ, ପତ୍ନୀଙ୍କ ଉପରେ କବିତା। ଘରଣୀ ଆମର ଭାରି ଚତୁରୀ। ବାଃ, ସୁନ୍ଦର ବ୍ୟାଟିଂ, ପରବର୍ତ୍ତୀ ବଲ୍। କବିତା ଘରଣୀ ଆମର ଭାରି ଚତୁରୀ। ଘରଣୀ ଆମର ଭାରି ଚତୁରୀ, କଥାରେ ନଥାଏ ଟିକିଏ ଡେରି, ଖୋଲି କହିଥାଏ ଅନ୍ତର କଥା, ମନେ ତାର କିଛି ନଥାଏ ବ୍ୟଥା। ହାତ ରନ୍ଧା ତାର ଭାରି ସ୍ୱାଦ, ଖାଇଲେ ଲାଗଇ ବହୁ ଆନନ୍ଦ, ଗୃହ ଲକ୍ଷ୍ମୀ ଆମେ ଯାହାକୁ କହୁ, ଆଉ କେହି ନୁହେଁ ଅଟଇ ସେ। ସୁଖ ଆଉ ଦୁଃଖ ସବୁକୁ ନେଇ ସଂସାର ନାଁକୁ ଚଳାଏ ସେହି, ଆଳୁ ଦୋଷ ତାର ଟିକିଏ ଥାଏ, ସ୍ୱାମୀ ହିସାବରେ ଚଳାଇ ନିଏ। ଏଠି ଟିକେ ମୁଁ ଲଜ୍ଜିତ ବହୁତ କ୍ଷମା କରିବା ପାଇଁ ସେ ପୁରା ବେଦୀ ଉପରେ ଆପଣ କଥା ଦେଇ ଯାଇଛନ୍ତି ନା, ତେଣୁ ସେ ଯେତିକି ଆଳୁ ଦୋଷ, ସାରୁ ଦୋଷ, ପୋଇନାଡ଼ି ଦୋଷ ସବୁ ଆପଣ କ୍ଷମା କରିବେ। ଘରକୁ ସୁନ୍ଦର ଥିଲେ ଘରଣୀ, ଭଲ ଥାଉ ହବା ହୋଇଥା ହୋଇଥା କାଣୀ, କାଣୀ ହଉ ବି ଭଲ ହଉ ସେ ଘର କିନ୍ତୁ ସୁନ୍ଦର। ତାମାନେ ମୋ ସ୍ତ୍ରୀ କାଣୀ ନୁହଁ, ମୁଁ ଏଟା କ୍ଲିୟର କରିବାକୁ ଚାହୁଁଛି। ଭିଡ଼ିଓଟା ଆପଣଙ୍କ ସ୍ତ୍ରୀ ଦେଖୁଛନ୍ତି, ତେଣୁ ଦୟା କରିକି ସାବଧାନତା ଅବଲମ୍ବନ କରନ୍ତୁ। ମାଗେ ନାହିଁ ସେହି କିଛି ବଚନା, ଆଜିକାଲି ବାହାର ବେଦୀରେ ଯେମିତି ବଚନ ସବୁ ମାଗୁଛନ୍ତି, ଏଇଟା ପ୍ରଥମେ ଏହା କରିବା, ଦ୍ୱିତୀୟରେ ଏହା ଯିବା, ତୃତୀୟରେ ଆମେ ଦାର୍ଜିଲିଂ ଯିବା, ଚତୁର୍ଥରେ ବଚନ ଆମେ ସିଏ କେତେବେଳେ ମୋତେ ବଚନ ମାଗିନି। ମୁଁ ଭାବିଲି ଅମିତା ନାହିଁ ନାହିଁ ସେ କେତେବେଳେ ମାଗେ ନାହିଁ ସିଏ କିଛି ବଚନ, ମୁଁ ସେଇ କନସେପ୍ଟରେ ବଚନ ସେ କିଛି ମାଗେନି, ମାଗେ ନାହିଁ ସେଇ କିଛି ବଚନ, କରିଥାଏ ସଦା ଆତ୍ମସମ୍ମାନ, ଜଗିଥାଏ ସଦା ଆତ୍ମସମ୍ମାନ, ପିଲାଙ୍କର ଯାହା ଅଳି ଅର୍ଦ୍ଦଳି ସଦାରେ ତାହାକୁ ନିଏ ସମ୍ଭାଳି। ଲୁହ ଆଉ କୋହ ହୃଦୟ ବହି ଘର ସଂସାରକୁ ଚଳାଏ ସେହି, ଲୁହ ଆଉ କୋହ ସେଥିପାଇଁ ତାକୁ କହନ୍ତି ମା, ମା ମଙ୍ଗଳାଲ ହୋଇଥା ସା, ସେଥିପାଇଁ ତାଙ୍କୁ କହନ୍ତି ମା, ମା ମଙ୍ଗଳାଲ ହୋଇଥା ସା। ଯା ହଉ, ପତ୍ନୀଙ୍କ ବିରୁଦ୍ଧରେ କିଛି କବିତା ନାହିଁ ବା ଏ କବିତାରେ ପତ୍ନୀ ବିରୋଧୀ କାର୍ଯ୍ୟକ୍ରମ କିଛି କରାଯାଇ ନାହିଁ, ସେଥିପାଇଁ ଯଦି ପତ୍ନୀ ମହୋଦୟ ଆପଣ ଦେଖୁଥିବେ ଏ ଭିଡ଼ିଓ, ତାହେଲେ ଆପଣ ଯଦି କିଛି ବାଇ ଚାନ୍ସ ପ୍ରିଣ୍ଟିଂ ମିଷ୍ଟେକ୍ ହେଇଥାଏ କ୍ଷମା କରିଦେବେ, କିନ୍ତୁ ସେ ସେମିତି ପିଲା ନୁହନ୍ତି, ଭାରି ଶାନ୍ତ ସୁଧାର, ଶାନ୍ତଶିଷ୍ଟ ପିଲାଟିଏ ଆଉ ଶାନ୍ତଶିଷ୍ଟ ସ୍ୱାମୀଟିଏ। ନା, ଭାବପ୍ରବଣତା ନଥିଲେ କବିତା ହେବନି, ଆପଣ ଭାବପ୍ରବଣତା ଥିବା ହେତୁ ଆପଣ ସୁନ୍ଦର କବିତା ଲେଖିପାରୁଛନ୍ତି, ସୁନ୍ଦର ସୁନ୍ଦର ରଚନା ଆପଣଙ୍କର ହେଇପାରୁଛି, ସେଥିପାଇଁ ଆମ ପ୍ରୋଗ୍ରାମ ତରଫରୁ ଆପଣଙ୍କୁ ଅଶେଷ ସାଧୁବାଦ ଆପଣଙ୍କ କବିତା ପାଇଁ। ଶେଷରେ ଆମ କାର୍ଯ୍ୟକ୍ରମରେ ଆମ ଦର୍ଶକ ବନ୍ଧୁମାନଙ୍କୁ କ'ଣ କହିବେ? ଦର୍ଶକଙ୍କୁ ଏତିକି ମୁଁ କହିବି ଯେ ସଦାବେଳେ ମଣିଷ ପଣିଆଟାକୁ ରଖନ୍ତୁ, ମଣିଷର ଯାହା କର୍ତ୍ତବ୍ୟ, ମାନବିକ ମୂଲ୍ୟବୋଧକୁ କେତେବେଳେ ହରାନ୍ତୁ ନାହିଁ। ଆମର ପରିବାର କ୍ଷେତ୍ରରେ ହଉ, ମଣିଷ କେବଳ ନିଜ ପାଇଁ ଆସେ ନାହିଁ, ପରୋପକାରାୟ ସ୍ୱର୍ଗା, ଯେଭଳି ନଦୀମାନେ ସଂସାରର ମଙ୍ଗଳ ପାଇଁ ବହିଯାଇଛନ୍ତି ଏବଂ ବୃକ୍ଷମାନେ ସଂସାରର ମଙ୍ଗଳ ପାଇଁ ଫଳଦାନ କରନ୍ତି, ଯେପରି ଗୋମାତା ମାନବ ଜାତିର କଲ୍ୟାଣ ପାଇଁ ତାଙ୍କର ଆବିର୍ଭାବ ହୋଇଥାଏ, ସେହିପରି ମଣିଷ ଯଦି ପର କାର୍ଯ୍ୟରେ କିଛି ନ ଲାଗିଲା ତାହେଲେ ମଣିଷର ଜୀବନର ମୂଲ୍ୟ କିଛି ନାହିଁ। ତେଣୁ ଯିଏ ଯେଉଁ ପରିସରରେ ରହୁଛି, ଯଦି ସକାଳଠୁ ସନ୍ଧ୍ୟା ପର୍ଯ୍ୟନ୍ତ ଆମେ ଯେଉଁ କର୍ମ କରୁଛେ, ସେ କର୍ମ ଭିତରେ ଆମର ଧର୍ମ ହିଁ ଲୁକାୟିତ ହୋଇକି ରହିଛି। ସେଇ କର୍ମ ମାଧ୍ୟମରେ ଯଦି କିଛି ଆମେ ସତ୍କର୍ମ କରିପାରୁଛେ, ସତ୍ୟ, ଶାନ୍ତି, ଦୟା, କ୍ଷମା, ତାହେଲେ ଆମ ଜୀବନ ସାର୍ଥକ ହେବ। ମୁଁ ଏତିକି ଦର୍ଶକମାନଙ୍କୁ କହିବି। ବହୁତ ବହୁତ ଧନ୍ୟବାଦ ଆମ କାର୍ଯ୍ୟକ୍ରମରେ ସାମିଲ ହୋଇଥିବାରୁ। ନମସ୍କାର। ନମସ୍କାର।